ଆଜି ପନିର ଖାଇବାକୁ ଇଚ୍ଛା ହେଲା, ବଜାରକୁ ଗଲି, ପନିର ନେଇକି ଆସିଲି। ବୋଉକୁ କହିଲି, ପନିରଟା ବନା। ବୋଉ ଦେଖ କେମିତି ବନେଇଛି, ପୁରା ମାନେ ବଢ଼ିଆ ମାର୍କେ। ଫାଷ୍ଟ ତେଲ ଗରମ କରିଦେଲା, ତାପରେ ଚିନି କଲର୍ କରିବା ପାଇଁ ଚିନି ଟିକେ ପକାଇଦେଲା, ତାପରେ ତାକୁ ଟିକେ ଘାଣ୍ଟି ଦେଲା, ଟିକେ କସ୍ତୁରୀ ମେଥି ପକାଇଲା, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଁ, କରି ପାଉଡ଼ର ଟିକେ ପକାଇଲା, ହଁ, ତାକୁ ଟିକେ ଜାରିଲା। ତାପରେ କିଛି ସମୟ ପରେ, ହଁ, ତା ଦେହରେ ଟିକିଏ ଲଙ୍କାଗୁଣ୍ଡ ହାଲକା ମାରିଲା। ତାପରେ ନଡ଼ିଆ ଆଉ ଟମାଟୋ ବଟା ହେଇଥିଲା, ସେ ତାକୁ ଦେଲା, ମାନେ ଗ୍ରେଭିଟା ଟିକେ ଟେଷ୍ଟ ଲାଗିବ ବୋଲି, ଚିକ୍କଣ ହେବ। ତାପରେ ତାକୁ ବର୍ତ୍ତମାନ ସେ ଘାଣ୍ଟିଲା ପାଣି ଟିକେ ଦେଇକି। ତାପରେ କିଛି ସମୟ ପରେ ଗୋଟେ ବଢ଼ିଆ ବ୍ରାଉନ୍ କଲର୍, ସୁନ୍ଦର ବଢ଼ିଆ କଲର୍ଟେ ହେଇକିରି ସେ ଆସିବ। ହଁ, ତାପରେ ଏଇଟା ଗ୍ରେଭିଟା ଠିକ୍ସେ ତୟାର ହେଇଗଲା ପରେ ଟିକିଏ ହଳଦୀ ପକାଇଲା କଲର୍ ପାଇଁ, ଆଉ ଟେଷ୍ଟ ବି ଲାଗିବ। ତାପରେ ଟିକିଏ ହାଲକା ଲୁଣ ବି ପକାଇଲା ଟେଷ୍ଟ ପାଇଁ। ହଁ, କଲର୍ଟା ଦେଖ ବଢ଼ିଆ ଭାବରେ ହେଇ ଆସୁଛି। ପୋଟଳ ଛାଣିକି ରଖିଥିଲା, ସେଟା ପୋଟଳଟାକୁ, ପୋଟଳ ଆଳୁ ଦୁଇଟା ଯାକ ପକାଇଲା। ତାପରେ ତାକୁ ଟିକେ ଘାଣ୍ଟି ଦେଲା। ଘାଣ୍ଟି ସାରିଲା ପରେ ସେ ଟିକେ କଷି ହେଇଗଲା ପରେ ତାପରେ ପନିରଟା ପକାଇଲା। ବଢ଼ିଆ ଦେଖାଯାଉଛି, ଆ ରେଡ଼ି। ତାପରେ ତାକୁ ଟିକେ କଷିଲା, ଭଲସେ କଷିଲା। ଟିକେ ସମୟ କଷି ସାରିଲା ପରେ ଟିକେ କଲର୍ ବି ଆସିଲା, କଷି ବି ହେଇଗଲା, ମସଲା କଷା ସ୍ମେଲ୍ଟା ଆଉ ରହିବନି। ବୋଉ ମୋର ଏଇଠି ଦେଖ କେମିତି ବନଉଛି। ତାପରେ ତା ଦେହରେ ଟିକେ ଆମର ଚାରମଗଜ ଥିଲେ ଚାରମଗଜ ଦିଆ ହେଇଥାନ୍ତା, ଭଙ୍ଗା କାଜୁ ଦିଆ ହେଇଥାନ୍ତା। ସେଇଟା ନାହିଁ ବୋଲି ବୋଉ ଆମର ସେଇଟାକୁ ଦେଶୀ ଉପାୟରେ ଅମୁଲ ପକାଇଦେଲା କାଟିକି। ଅମୁଲ ବି ସେଇ ଚାରମଗଜର କାମ କରିବ, ଟେଷ୍ଟ ବି କରିବ। ତାକୁ ଘାଣ୍ଟି ଦେଲା। ଘାଣ୍ଟି ସାରିଲା ପରେ ତା ଦେହରେ ଟିକିଏ ହାଲକା ପାଣି ଦେଇଦେଲା। ହାଲକା କ'ଣ, ଯେତିକି ଆବଶ୍ୟକ ମୁତାବକ ପାଣି ଟିକେ ଦେଇଦେଲା। ତାକୁ ଫୁଟାଇବା ପାଇଁ କିଛି ସମୟ ଛାଡ଼ିଦେଲା। ବର୍ତ୍ତମାନ ସେ ଆଉ ଟିକିଏ ପରେ ଫୁଟିଲା ପରେ ସେ ବଢ଼ିଆ କଲର୍ ହେଇକି ଆସିବ, ଦେଖାଯିବ। ଏବେ କଲର୍ ବଢ଼ିଆ ଆସିଲା ଭାରି, ସୁନ୍ଦର ଭାବରେ କଲର୍ ଆସିଲା। ତାପରେ ଗରମ ମସଲା, ସ୍ୱାଦ ପାଇଁ ଗରମ ମସଲା ପକାଇବ। ଦେଖ, ଗରମ ମସଲା ପକାଇଲା। ଏଇଟା ଏଇ ଗରମ ମସଲାଟା ଆମ ନନା ନିଜେ ବନେଇଛନ୍ତି। ଏଇଟାକୁ ଖଣ୍ଡ ଗରମ ମସଲା ଆଣିକି ତାକୁ ଖରା ଶୁଖେଇ ଗ୍ରାଇଣ୍ଡିଙ୍ଗ କରିକି ବନେଇଛନ୍ତି। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ହେଇ ଆସିଲାଣି, ପନିରଟା ହେଇ ଆସିଲାଣି। ବର୍ତ୍ତମାନ କିଛି ସମୟ ଫୁଟିବାକୁ ଛାଡ଼ିଦେବ। ଛାଡ଼ି ସାରିଲା ପରେ ତାପରେ ପନିର, ପୋଟଳ ଆଳୁ ପନିର ରେଡ଼ି। ଆଉ କେମିତି କ'ଣ ଲାଗୁଛି? ବର୍ତ୍ତମାନ ଏବେ ରେଡ଼ି। ଲାଇକ୍, ସବସ୍କ୍ରାଇବ୍, ସେୟାର କର।